ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର 2024 ଆର୍ଥିକ ବର୍ଷର ଫଳାଫଳ ଘୋଷଣା। ସମ୍ମିଳିତ ଇବିଆଇ ଟିଡିଏ 23% ଅଭିବୃଦ୍ଧି ସହ ଏହା 5874 କୋଟିରେ ପହଞ୍ଚିଛି। ଇବିଆଇ ଟିଡିଏରେ ଇନଫ୍ରା ବ୍ୟବସାୟର 48% ଯୋଗଦାନ ରହିଛି। ସେହିପରି ଆସେଟ୍ ବ୍ୟାକ୍ ଇବିଆଇ ଟିଡିଏ 111% ବୃଦ୍ଧି ସହ 2825 କୋଟି ଛୁଇଁଛି। କ୍ୟାଶ୍ ଆକ୍ୟୁରାଲ 48% ବଢ଼ି 2733 କୋଟିରେ ପହଞ୍ଚିଛି। ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଥିବା ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ଲାଗି ଏହି ଫଳାଫଳ ଘୋଷଣା କରାଯାଇଛି। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରି ଲିମିଟେଡ୍ ଅଧୀନରେ ସୋଲାର ମ୍ୟାନୁଫ୍ୟାକ୍ଚରିଂ ଇଗ୍ନୋର ପାଇଲଟ୍ ପ୍ଲାଣ୍ଟ ସମ୍ପୂର୍ଣ୍ଣ ହୋଇଛି। ସେହିପରି ଏଏନ୍ଆଇଏଲ୍ ଦେଶରେ ପ୍ରଥମ ୱାଫର୍ ପ୍ରସ୍ତୁତ କରିଛି। ୱିଣ୍ଡ ପାୱାର କ୍ଷେତ୍ରରେ ଆଦାନୀ ତା'ର ମଡେଲ ଏବଂ ମ୍ୟାନୁଫ୍ୟାକ୍ଚରିଂର ସଂଶୋଧନ ତାଲିକା ଏବଂ ବାଣିଜ୍ୟ ଉତ୍ପାଦନ ଆରମ୍ଭ କରିଛି। ଏହି କ୍ଷେତ୍ରରେ କମ୍ପାନୀ ୱିଣ୍ଡ ଗାର୍ଡ ସାର୍ଟିଫିକେସନ ଭଳି ଅନ୍ତର୍ଜାତୀୟ ମାନ୍ୟତା ହାସଲ କରିଛି। ପରିଚାଳନା କ୍ଷେତ୍ରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ବିଶେଷ ଭାବେ ସଫଳ ହୋଇଛି। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରି ଲିମିଟେଡ୍ରେ ମଡେଲ ଭଲ୍ୟୁମ୍ 132% ବୃଦ୍ଧି ପାଇ 1244 ମେଗାୱାଟ ଛୁଇଁଛି। ସୋଲାର କ୍ଷେତ୍ରରେ ମୋଟ ପରିଚାଳନା କ୍ଷମତା 4.0 ଗିଗାୱାଟରେ ପହଞ୍ଚିଛି। ମଡ୍ୟୁଲ ସେଲ୍ସ 205% ବଢ଼ି 630 ମେଗାୱାଟରେ ପହଞ୍ଚିଛି। ୱିଣ୍ଡ ଟର୍ବାଇନ୍ ମ୍ୟାନୁଫ୍ୟାକ୍ଚରିଂରେ ପ୍ରୋଟୋଟାଇପ୍ 1 ଅନ୍ତିମ ସାର୍ଟିଫିକେଟ୍ ଅପେକ୍ଷାରେ ରହିଛି। ଆର୍ଏଲ୍ଏମ୍ଏମ୍ରେ ଏହା ତାଲିକାଭୁକ୍ତ ହେବା ସହ ସେଠାରୁ ବାଣିଜ୍ୟିକ ଅପରେସନ୍ ଆରମ୍ଭ ହୋଇଛି। ଏହା ସହ ପ୍ରୋଟୋଟାଇପ୍ 2 କମିଶନ୍ ହୋଇଛି। ଆଦାନୀ ୱିଲମାର ଲିମିଟେଡ୍ ପ୍ରୟାଗରାଜ ୱାଟର ପ୍ରୋଜେକ୍ଟ ପାଇଁ କମର୍ସିଆଲ ଅପରେସନ୍ ଡାଟା ସାର୍ଟିଫିକେଟ୍ ହାସଲ କରିଛି। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ର ମୁମ୍ବାଇ ଏୟାରପୋର୍ଟ ଦେଶର ପ୍ରଥମ ଏବଂ ବିଶ୍ୱରେ ତୃତୀୟ ଏୟାରପୋର୍ଟ ଭାବେ ଗ୍ରାହକଙ୍କୁ ଲେଭେଲ୍ 4 ସେବା ଦେବାର ମାନ୍ୟତା ହାସଲ କରିଛି। ଅହମ୍ମଦାବାଦ ଏୟାରପୋର୍ଟ ଟର୍ମିନାଲ 2ରେ ନୂଆ ଆଗମନ ଏବଂ ପ୍ରସ୍ଥାନ ଇମିଗ୍ରେସନ୍ ବ୍ଲକ୍ ଉଦ୍ଘାଟନ କରିଛି। ଜୟପୁର ଏୟାରପୋର୍ଟରେ ଘରୋଇ କାର୍ଗୋ ଟର୍ମିନାଲ କାର୍ଯ୍ୟକ୍ଷମ ହୋଇଛି। କମ୍ପାନୀର 7ଟି ଏୟାରପୋର୍ଟରେ ଯାତ୍ରୀଙ୍କ ସଂଖ୍ୟା 38% ବୃଦ୍ଧି ପାଇବା ସହ ଏହା 42.7 ମିଲିୟନରେ ପହଞ୍ଚିଛି। ସେହିପରି ଏୟାର ଟ୍ରାଫିକ 15% ବଢ଼ିବା ସହ 298.8 ହଜାରରେ ପହଞ୍ଚିଛି। କାର୍ଗୋ ପରିବହନ 1.9 ମିଲିୟନ ଟନ୍ ରହିଛି। ମାଇନିଂ କ୍ଷେତ୍ରରେ ଉତ୍ତୋଳନ କ୍ଷମତା 13.5 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏହା ସହ ବିକ୍ରି 12.6 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଆଦାନୀ କୋନେକ୍ସ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଚେନ୍ନାଇରେ ପ୍ରଥମ ପର୍ଯ୍ୟାୟ 17 ମେଗାୱାଟ ଡାଟା ସେଣ୍ଟର କାର୍ଯ୍ୟକ୍ଷମ ରହିଛି। ସେହିପରି ନୋଏଡ଼ାରେ 50 ମେଗାୱାଟ କ୍ଷମତା ବିଶିଷ୍ଟ ଡାଟା ସେଣ୍ଟରର କାର୍ଯ୍ୟ 63% ସମ୍ପୂର୍ଣ୍ଣ ହୋଇଥିବା ବେଳେ ହାଇଦ୍ରାବାଦରେ 48 ମେଗାୱାଟ କ୍ଷମତା ବିଶିଷ୍ଟ ଡାଟା ସେଣ୍ଟରର କାମ 65% ଶେଷ ହୋଇଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ର ଏକ ଅଗ୍ରଣୀ ବ୍ୟବସାୟିକ ସଂସ୍ଥା, ଯାହା ଇନଫ୍ରାଷ୍ଟ୍ରକ୍ଚର ବ୍ୟବସାୟୀ କ୍ଷେତ୍ରରେ ଦେଶରେ ସବୁଠୁ ବଡ଼ ବ୍ୟବସାୟିକ ସଂସ୍ଥା ଭାବେ ଉଭା ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।